ହାଏ ପିଲାମାନେ, Welcome to SKM Edu Creation। ଆଜି ଆମେ ସପ୍ତମ ଶ୍ରେଣୀ ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ର ଓଡ଼ିଆ କାର୍ଯ୍ୟଫର୍ଦ୍ଦ କରିବା, ଯାହାକି ତା 13/7/2021 ତାରିଖ ଠାରୁ 16/7/2021 ତାରିଖ ପର୍ଯ୍ୟନ୍ତ ଅଟେ। ବର୍ତ୍ତମାନ ଆମେ 13/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ସପ୍ତମ ଶ୍ରେଣୀ ଓଡ଼ିଆର କିଛି କାର୍ଯ୍ୟଫର୍ଦ୍ଦ କରିବା। ଉତ୍ଥାନ ବହିରେ ଥିବା କାର୍ଯ୍ୟଫର୍ଦ୍ଦ ବାଦ ଇଏ କିଛି ନୂତନ କାର୍ଯ୍ୟଫର୍ଦ୍ଦ ବିଷୟକୁ ଆଧାର କରି ପ୍ରସ୍ତୁତ ହୋଇଛି। ପିଲାମାନେ, ତୁମେ ଏହିସବୁ କାର୍ଯ୍ୟଫର୍ଦ୍ଦ କରି ନିଜ ନିଜ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ିବ। ପ୍ରଶ୍ନ ଦେଲା, ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ସ୍ତ୍ରୀ ଲୋକମାନଙ୍କୁ କିଏ ଦେଖିଲେ? ସ୍ତ୍ରୀ ଲୋକମାନେ କେଉଁଠି ଏକାଠି ହୋଇଥିଲେ? ସେମାନଙ୍କର ଚେହେରା ଦେଖିବାକୁ କିପରି ଥିଲା? କ୍ଷୀର ନେବା ପାଇଁ କେଉଁମାନେ ଆସିଥିଲେ? ସମସ୍ତଙ୍କ ଉପରେ କିଏ ଥରେ ଆଖି ପକାଇଥିଲେ? ଏ ଯେ ବିଷୟଟି ପଢ଼ିଛ, ଏଇ ବିଷୟର ପ୍ରଶ୍ନ ଯେଉଁ କରାହେଇଛି, ତାକୁ ପିଲେ ବିଷୟକୁ ମନେ ପକାଇ ପ୍ରଶ୍ନର ଉତ୍ତର ସବୁ କରିବ। ତାପରେ ପିଲେ ଦେଲେ କ'ଣ ନା ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ କିଛି ବିଶେଷଣ ପଦ ଦେଇଛି, ଖ ସ୍ତମ୍ଭରେ କିଛି ବିଶେଷ ପଦ ଦେଇଛି। କ ସ୍ତମ୍ଭରେ କ'ଣ ଦେଇଛି? ନୁଖୁରା, ହାଡ଼ୁଆ, ଠାକରା, ଶୁଖିଲା, ନିସ୍ତେଜ, ଫୁଙ୍ଗୁଳା, ଦୁର୍ବଳ। ଏଠି ଖ ସ୍ତମ୍ଭରେ ଦେଇଛି ଚେହେରା, ଆଖି, ଓଠ, ଦେହ, ମୁଣ୍ଡ, ମୁହଁ। ତେଣୁ ଉପଯୁକ୍ତ ବିଶେଷଣ ପଦର ବିଶେଷ ପଦକୁ ଗାର ଟାଣି ପିଲେ ଯୋଡ଼ିବ। ତାପରେ ପରିବର୍ତ୍ତେ ଦେଲା ସ୍ତମ୍ଭ ମିଳନ କର। ପୁଣି କ'ଣ ଦେଇଛି? ସ୍ତମ୍ଭ ମିଳନ କିଛି ଚିହ୍ନ ଦେଇଛି, କିଛି ଗୁଡ଼ିଏ ଚିହ୍ନ ଦେଇଛି। ଖ ସ୍ତମ୍ଭରେ କ'ଣ ଦେଇଛି? ଚିହ୍ନର ପିଲେ ନାମ ଦେଇଛି। ତେଣୁ ଉପଯୁକ୍ତ ଚିହ୍ନର ନାମକୁ ତମେ ବାଛି ଗାର ଟାଣି ଯୋଡ଼ିବ। ତା ପରବର୍ତ୍ତୀ ପ୍ରଶ୍ନଟିଏ ହେଲା ପିଲା, ତଳେ ଦିଆଯାଇଥିବା ଶବ୍ଦକୁ ନେଇ ନୂତନ ବାକ୍ୟ ତିଆରି କର। ଏଠି କେତେ ଗୁଡ଼ିଏ ଶବ୍ଦ ଦେଇଛି। କ'ଣ? ଦୁଆର, ଚେହେରା, ନୁଖୁରା, ହାଡ଼ୁଆ, ଠାକରା, ଶୁଖିଲା, ନିସ୍ତେଜ, ଫୁଙ୍ଗୁଳା। ୟାକୁ ନେଇ ପିଲାମାନେ କ'ଣ କରିବ? ଗୋଟିଏ ଗୋଟିଏ ନୂତନ ବାକ୍ୟ ତିଆରି କରିବ। ବିଷୟରେ ପଢ଼ିଥିଲା, ସେଇ ଶବ୍ଦକୁ ନେଇ ଗୋଟେ ଗୋଟେ ନୂତନ ବାକ୍ୟ କରିବ। ଏଇ ଥିଲା ପିଲେ 13/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ସପ୍ତମ ଶ୍ରେଣୀ ଓଡ଼ିଆର କିଛି ନୂତନ କାର୍ଯ୍ୟପତ୍ର। ବର୍ତ୍ତମାନ ପିଲା ଆମେ ଦେଖିବା 14/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ସପ୍ତମ ଶ୍ରେଣୀର କିଛି ନୂତନ କାର୍ଯ୍ୟଫର୍ଦ୍ଦ। ପ୍ରଥମ ଗଡ଼େ ଦେଲା, ତଳ ପ୍ରଶ୍ନର ଉତ୍ତର ଲେଖ। କିଏ ମାଡ଼ି ଆସିଲା? କେଉଁମାନେ ଘରେ ରହୁଥିଲେ? ହାତ ସଫା କଲେ, ମାସ୍କ ପିନ୍ଧିଲେ କ'ଣ ହେବ ନାହିଁ? କ'ଣ ପାଇଁ କୋରୋନା ଆମଠୁ ଦୂରରେ ରହିଲା? କୋରୋନା ନ ହେବା ପାଇଁ ତମେମାନେ ଲୋକକୁ ସଚେତନ କରିବ। ଲୋକଙ୍କୁ କେମିତି ସଚେତନ କରିବ? ଏଇ ବିଷୟଟି ପଢ଼ିଥିଲ, ତାକୁ ଆଧାର କରି କିଛି ନୂତନ ପ୍ରଶ୍ନ ତିଆରି ହେଇଛି। ଏଇ ପ୍ରଶ୍ନର ଉତ୍ତର ପିଲାମାନେ ତମେ ଲେଖିବ। ତାପରେ ଦେଲା କ'ଣ ନା ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ କିଛି ଶବ୍ଦ ଦେଇଛି, ଖ ସ୍ତମ୍ଭରେ ଶବ୍ଦର ଅର୍ଥ ଦେଇଛି। ମାଡ଼ିଲା, ସଜାଗ, ପଣ, ଜରୁରୀ, ରାଇଜ, ଦୂରେ। ତାପରେ ଏପଟେ ଖ ସ୍ତମ୍ଭରେ କ'ଣ ଦେଲା? ଦୂରରେ, ରାଜ୍ୟରେ, ନିହାତି, ବଢ଼ିଲା, ସଚେତନ, ଶପଥ। ତେଣୁ ଉପଯୁକ୍ତ ଶବ୍ଦର ଅର୍ଥକୁ ପିଲେ ତମେ ଗାର ଟାଣି ଯୋଡ଼ିବ। ତା ପରବର୍ତ୍ତୀ ଆଉ ଗୋଟିଏ ପ୍ରଶ୍ନ ହେଲା କ'ଣ ନା ତଳ ଶବ୍ଦକୁ ନେଇ ଗୋଟିଏ ନୂତନ ବାକ୍ୟ ଲେଖ। ତଳେ କେତେ ଗୁଡ଼ିଏ ଶବ୍ଦ ଦେଇଛି: ମାଡ଼ିଲା, ତାଲା ବନ୍ଦ, ସଜାଗ, ପଣ, ଜରୁରୀ, ସାମାଜିକ। ୟାକୁ ନେଇ ପିଲାମାନେ ତମେ ଗୋଟିଏ ଗୋଟିଏ ନୂଆ ଶବ୍ଦ, ଏଇ ଶବ୍ଦକୁ ନେଇ ନୂଆ ବାକ୍ୟଟିଏ ଲେଖିବ। ତାପରେ ଗୋଟିଏ ପ୍ରଶ୍ନ ଦେଲା କ'ଣ? ନିଜ ମନରୁ କୋରୋନା ସଚେତନ ପାଇଁ ପାଞ୍ଚଟି ପୋଷ୍ଟର ବା ସଚେତନ ବାର୍ତ୍ତା ତିଆରି କର। ଏଠି ପୋଷ୍ଟର କରିବ ପିଲେ, ବାର୍ତ୍ତା ତିଆରି କରିକି ତମ ଗାଁ ମାନଙ୍କରେ ଦେଖେଇବ, ଲେଖିକି ଗାଁ ଲୋକଙ୍କୁ ଦେଖେଇବ, ସଚେତନ କରିବ। ଏଇ ଥିଲା ପିଲେ 14/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ସପ୍ତମ ଶ୍ରେଣୀ ଓଡ଼ିଆ ବିଷୟର କିଛି ନୂତନ କାର୍ଯ୍ୟଫର୍ଦ୍ଦ। ବର୍ତ୍ତମାନ ଆମେ 15/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ସପ୍ତମ ଶ୍ରେଣୀ ଓଡ଼ିଆର କିଛି କାର୍ଯ୍ୟଫର୍ଦ୍ଦକୁ କରିବା। ଏଇ ବିଷୟ ଉତ୍ଥାନ ବହିରେ ଯେଉଁ ବିଷୟ ପଢ଼ିଛ, ସେଇ ପ୍ରଶ୍ନ ଉତ୍ତର ସବୁ କରିଥିବ। ତା ବାଦେ ସେଇ ବିଷୟକୁ ଆଧାର କରି କିଛି ନୂତନ ପ୍ରଶ୍ନ ହେଇଛି। ତମେମାନେ ପିଲାମାନେ ଏଇସବୁ ପ୍ରଶ୍ନକୁ ଉତ୍ତରକୁ କରିବ। ପ୍ରଥମେ ଦେଲା କ'ଣ? ତଳ ପ୍ରଶ୍ନର ଉତ୍ତର ଲେଖ। କବି କେଉଁ ଜିନିଷକୁ ଭୁଲି ପାରିବେ ନାହିଁ ବୋଲି କହିଛନ୍ତି? ସାଙ୍ଗସାଥି ମେଳେ କବି କ'ଣ ସବୁ କରୁଥିଲେ? କବି କେଉଁ କେଉଁ ଆଡ଼େ ବୁଲୁଥିଲେ? କବିଙ୍କ ପିଲାବେଳ କିପରି ଚାଲି ଯାଇଥିଲା? ତୁମର ପିଲାବେଳ କିପରି କଟୁଛି ଲେଖ। ତେଣୁ ଏଇସବୁ ପ୍ରଶ୍ନର ଉତ୍ତର ପିଲେ ତମେମାନେ ବିଷୟରେ ପଢ଼ିଛ, ସେ ବିଷୟକୁ ଆଧାର କରି ଉତ୍ତର ଲେଖିବ। ତାପରେ ଦେଲା କ'ଣ? ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ କିଛି ଶବ୍ଦ ଦେଇଛି: ସରଗ, ମାର, ମାଟିର, ଦାଣ୍ଡ, ମୁଣ୍ଡେ, ତୋଟା। ଖ ସ୍ତମ୍ଭରେ ଠିକ୍ ସେଇଭଳି କିଛି ଶବ୍ଦ ଦେଇଛି: ମାଳେ, ବୋଳି, ଧୂଳି, ସମାନ, ମମତା, ମହକ। ଗୋଟିଏ ତମ ପାଇଁ କରିଛି, ଯେମିତି ସରଗ ସମାନ, ଏମିତି ମାର କ'ଣ ହେବ? ଗାରଟାରେ ପିଲେ ଅନ୍ୟରାକୁ ଯୋଡ଼ିବ। ତାପରେ ପିଲାମାନେ ଗୋଟେ ପ୍ରଶ୍ନ ଦେଲା, ତଳେ ଦିଆଯାଇଥିବା ଶବ୍ଦକୁ ନେଇ ବାକ୍ୟରେ ତିଆରି କର। ଗୋଟେ ଦେଲା ସରଗ, ମମତା, ନାନା ଜାତି, କୂଳରେ, ରାଗ, ରୁଷା, ବେଢ଼ାରେ, ପୂଜୁଛି। ଏଇ ଶବ୍ଦ ଗୁଡ଼ିକ ତମେ ବହିରେ ପଢ଼ିଥିଲ, ତାକୁ ନେଇ ପିଲାମାନେ ଗୋଟିଏ ନୂତନ ବାକ୍ୟ ତିଆରି କରିବ। ତାପରେ ଗୋଟେ ପ୍ରଶ୍ନ ଦେଲା କ'ଣ, ଯେପରି ସରଗରୁ ସ୍ୱର୍ଗ, ସେପରି ଭକତିରୁ କ'ଣ ହେବ, ଶକତିରୁ କ'ଣ ହେବ, ସ୍ନେହରୁ କ'ଣ ହେବ, ଶରଧାରୁ କ'ଣ ହେବ, ପରଜାପତିରୁ କ'ଣ ହେବ, ରକତରୁ କ'ଣ ହେବ, ଯତନରୁ, ରତନରୁ, ସପନରୁ, କରମରୁ କ'ଣ ହେବ ପିଲେ ତାର ଲେଖିବ। ତାପରେ ଦେଲା କ'ଣ, ଯେପରି ରାଗ, ରୁଷା, ଡର, ଭୟ, ସେପରି ଆଉ 3ଟି ନୂତନ ଶବ୍ଦ ଲେଖିବାକୁ କହିଛି, ତମ ପିଲେ ମନେ ପକାଇ ଲେଖିବ। ଯେପରି ଚାହୁଁ ଚାହୁଁ ଗୋଟିଏ ଦ୍ୱିରୁକ୍ତି ଶବ୍ଦ, ସେହିପରି ଆଉ 4ଟି ଦ୍ୱିରୁକ୍ତି ଶବ୍ଦ ଲେଖିବ। ଯେମିତି ଚାହୁଁ ଚାହୁଁ ପିଲେ ଦ୍ୱିରୁକ୍ତି ଶବ୍ଦ ହେଲା, ସେଇଭଳି ଆଉ 4ଟି ଦ୍ୱିରୁକ୍ତି ତମେ ସବୁ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରେ ଦେଖିଛ। ଏଇ ଥିଲା ପିଲେ 15/7/2021 ତାରିଖ ଦିନ ପଢ଼ାଯାଇଥାଏ ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ସପ୍ତମ ଶ୍ରେଣୀ ଓଡ଼ିଆର କିଛି ନୂତନ କାର୍ଯ୍ୟ ଫର୍ଦ୍ଦ। ବର୍ତ୍ତମାନ ଆମେ 16/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ସପ୍ତମ ଶ୍ରେଣୀ ସାହିତ୍ୟର କିଛି ନୂତନ କାର୍ଯ୍ୟଫର୍ଦ୍ଦକୁ କରିବା। ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ବରୁଣେଇ ପାହାଡ଼ କେଉଁଠାରେ ଅବସ୍ଥିତ? କିଏ ନାବାଳକ ଥିଲେ? କେଉଁ ମନ୍ତ୍ରୀ ଇଂରେଜ ସହ ଲଢ଼େଇ କରିଥିଲେ? ତାପର ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁମାନେ ଲଢ଼େଇରେ ସହଯୋଗ କରୁଥିଲେ? ଇଂରେଜମାନେ ଜୟ ରାଜଗୁରୁକୁ କେଉଁଠାରେ ମାରିଥିଲେ? କ'ଣ ପାଇଁ ଜୟ ରାଜଗୁରୁ ଶହୀଦ ହେଲେ? ପିଲାମାନେ ତୁମେ ବିଷୟଟି ପଢ଼ିଥିଲ, ସେଇ ବିଷୟକୁ ଆଧାର କରି କିଛି ନୂତନ ପ୍ରଶ୍ନ ତୁମ ପାଇଁ ପ୍ରସ୍ତୁତ ହେଇଛି। ବିଷୟଟିକୁ ମନେ ପକାଇ ପ୍ରଶ୍ନର ଉତ୍ତର ସବୁ କରିବ। ତାପରେ ପିଲେ ଦେଲା କ'ଣ ନା, ତଳେ ଦିଆଯାଇଥିବା ଶବ୍ଦକୁ ନେଇ ବାକ୍ୟ ତିଆରି କର। ତଳେ କେତୋଟି ଶବ୍ଦ ଦେଇଛି କ'ଣ ନା, ପାହାଡ଼, ଅବସ୍ଥିତ, ଲଢ଼େଇ, ଶହୀଦ, ଦୁର୍ଗରେ। ଏସବୁ ୱାର୍ଡ଼ର ପଢ଼ିଥିଲ ତୁମେ ସବୁ, ଏସବୁ ଶବ୍ଦ ପଢ଼ିଥିଲ ସବୁ ବହିରେ, ତାକୁ ନେଇ ପିଲେ ଗୋଟେ ନୂତନ ବାକ୍ୟ ଗଠନ କରିବ। ଯେପରି ମେଦିନୀ ଶବ୍ଦରେ ପୁର ଲଗାଇଲେ ମେଦିନୀପୁର ହେଉଛି, ଠିକ୍ ସେଭଳି ପୁର ଲଗାଇ ଆଉ 5ଟି ନୂତନ ଶବ୍ଦ ଲେଖିବ। ଯେମିତି ମେଦିନୀରେ ପୁର ଲାଗିଲା ମେଦିନୀପୁର, ଠିକ୍ ଏମିତି ପୁର ଲଗାଇକି ଆଉ 5ଟି ନୂତନ ଶବ୍ଦ ଲେଖିବ। ଯେପରି ଦେଶ ଶବ୍ଦରେ ପାଇଁ ଲାଗିଲେ ଦେଶ ପାଇଁ ହେଉଛି, ଠିକ୍ ସେଭଳି ପାଇଁ ଲଗାଇ ଆଉ 5ଟି ନୂତନ ଶବ୍ଦ ଲେଖିବ ପିଲାମାନେ। ଯେମିତି ଦେଶର ପାଇଁ ଲାଗିଲା ଦେଶ ପାଇଁ, ଠିକ୍ ଏମିତି ପାଇଁ ଲଗାଇ ଆଉ 5ଟି ଶବ୍ଦ ଲେଖିବ। ତାପରେ ପିଲେ ଦେଲା କ'ଣ, ଜୟରାଜଙ୍କ ଗୁରୁଙ୍କ ଭଳି, ଜୟରାଜଗୁରୁଙ୍କ ଭଳି ଆଉ 5 ଜଣ ବୀର ଶହୀଦଙ୍କର ନାମ ଲେଖ। ଏଇ ଥିଲା ପିଲେ 16/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ର ସାହିତ୍ୟର କିଛି ନୂତନ କାର୍ଯ୍ୟପଦ। ପିଲେମାନେ ଏଇ ଥିଲା 13/7/2021 ତାରିଖ ଠାରୁ 16/7/2021 ତାରିଖ ପର୍ଯ୍ୟନ୍ତ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ସପ୍ତମ ଶ୍ରେଣୀ ସାହିତ୍ୟର କିଛି ନୂତନ କାର୍ଯ୍ୟଫର୍ଦ୍ଦ। ପିଲେମାନେ ତୁମେ ଉତ୍ଥାନ ବହିରେ ସବୁ କାର୍ଯ୍ୟଫର୍ଦ୍ଦ କରିଛ, ତା ବାଦେ ଏ କିଛି ନୂତନ କାର୍ଯ୍ୟଫର୍ଦ୍ଦ ତୁମମାନଙ୍କ ପାଇଁ ପ୍ରସ୍ତୁତ ହୋଇଛି। ଏହିସବୁ କାର୍ଯ୍ୟଫର୍ଦ୍ଦ କରି ନିଜ ନିଜ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଗୁରୁଜୀ ଗୁରୁମା କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀକି ଦେଖାଇବ। ତା ବାଦେ ଅନ୍ୟ ପିଲାମାନଙ୍କୁ ଏ କାର୍ଯ୍ୟଫର୍ଦ୍ଦ କରିବା ପାଇଁ ପରାମର୍ଶ ଦେବ ଓ ସହଯୋଗ ମଧ୍ୟ କରିବ। ଇତି ଆପଣଙ୍କର ଅତି ପ୍ରିୟ ଶିକ୍ଷକ। ନମସ୍କାର।